ହିନ୍ଦୁ ଧର୍ମରେ ବାର ମାସରେ ତେର ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ବିଶ୍ୱକର୍ମା ପୂଜା ଅନ୍ୟତମ। ଏହି ଦିନ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମଦିବସ ଅଟେ। ତେଣୁ ଶିଳ୍ପୀ ବଂଶଧରମାନେ ଏହି ପୂଜାକୁ ଧୁମଧାମର ସହିତ ପାଳନ କରନ୍ତି। ପ୍ରତିବର୍ଷ ଆଶ୍ୱିନ ମାସ କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପାଳନ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱକର୍ମାଙ୍କୁ ଦେବତାମାନଙ୍କର ଶିଳ୍ପୀ ବୋଲି କୁହାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ବିଶ୍ୱକର୍ମା ସତ୍ୟଯୁଗରେ ସ୍ୱର୍ଗଲୋକ, ତ୍ରେତୟ ଯୁଗରେ ଲଙ୍କା, ଦ୍ୱାପର ଯୁଗରେ ଇନ୍ଦ୍ରପ୍ରସ୍ଥ, ଦ୍ୱାରିକା ହସ୍ତିନାପୁରର ନିର୍ମାଣ କରିଥିଲେ ଏବଂ କଳି ଯୁଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ବିଶ୍ୱକର୍ମା ପୂଜା ପାଳିତ ହୁଏ।